ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଶିଶୁମାନେ ହେଉଛନ୍ତି ପ୍ରତ୍ୟେକ ଦେଶ, ଜାତି ତଥା ସମାଜର ଅମୂଲ୍ୟ ସମ୍ପଦ, ଯାହାକି ଅନ୍ୟାନ୍ୟ ପ୍ରାକୃତିକ ତଥା କୃତ୍ରିମ ସମ୍ପଦ ଠାରୁ ବହୁ ଗୁଣରେ ମୂଲ୍ୟବାନ। କାରଣ ଆଜିର ଶିଶୁମାନେ ହେଉଛନ୍ତି କାଲିର ନାଗରିକ। ଏହି କୁନି କୁନି ଶିଶୁମାନେ ହିଁ ଆଗାମୀ ଦିନରେ ବଡ଼ ହୋଇ ଦେଶ ପାଇଁ ଜଣେ ଜଣେ ସୁନାଗରିକ ହେବା ସଙ୍ଗେ ସଙ୍ଗେ ଦେଶକୁ ପ୍ରଗତି ଏବଂ ଉନ୍ନତି ପଥରେ ଆଗେଇ ନେଇଥାନ୍ତି ଏବଂ ନିଜର କର୍ମ, ସାଧନା ଓ ଉଦ୍ଭାବନ ମାଧ୍ୟମରେ ନିଜ ଦେଶ, ଜାତି ଓ Please subscribe my channel.